ଡେଉଁଛି ପାରଦ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ବଲାଙ୍ଗୀର ଜିଲ୍ଲାରେ ବଢ଼ି ଚାଲିଛି ଖରାର ପ୍ରକୋପ। ଖରାରୁ ରକ୍ଷା ପାଇବା ପାଇଁ ଲୋକେ ତରଭୁଜ ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ବଲାଙ୍ଗୀରରେ କିଭଳି ରହିଛି ଖରାର ପ୍ରକୋପ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ପୁଣି ବଢ଼ିଲାଣି ଖରାର ପ୍ରକୋପ। ଧୁ ଧୁ ଖରା ଝାଞ୍ଜି ପବନ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ଗୋଟିଏ ପ୍ରକାର ଯଦି ବଲାଙ୍ଗୀର ସହରର କଥା କହିବା, ବଲାଙ୍ଗୀର ସହରର ଯେଉଁ ତରଭୁଜ ଦୋକାନ ହେଉ କି ଲସି ଦୋକାନ, ଗୋଟିଏ ପ୍ରକାର ଲୋକଙ୍କ ଭିଡ଼ ଜମୁଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଏକ ତରଭୁଜ ଦୋକାନ ଯେଉଁଠାରେ ଲୋକମାନେ ଆସୁଛନ୍ତି, ତରଭୁଜ ଖାଉଛନ୍ତି ଏବଂ ବିଶେଷ କରି ଏହି ଖରାରୁ ରକ୍ଷା ପାଇବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା କରୁଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ ଖରାର ପ୍ରକୋପ ରହିଛି, କ'ଣ କହିବେ? ଦେଖୁଛୁ ଆପଣ ତରଭୁଜ ଦୋକାନରେ ଖରାର ପ୍ରକୋପ କେମିତି ରହିଛି? ବହୁତ ଜୋର ଖରାପ ପ୍ରକୋପ ଅଛି। ଆଉ ମାନେ ମ୍ୟୁନିସିପାଲିଟି ବାଲେ ଜଳସତ୍ର ଖୋଲି ଦେଇଛନ୍, କିନ୍ତୁ ପାଣି ନାଇଁନ କି ମାଠିଆ ନାଇଁନ, ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣ କହିବେ, ପିଇବା ପାଣିର ସମସ୍ୟା କେମିତି ରହିଛି ଏବଂ ଅଘୋଷିତ ବିଦ୍ୟୁତ କାଟ କିଭଳି ହଇରାଣ ହେଉଛନ୍ତି? ବହୁତ ହଇରାଣ ହେଉଛୁ, ବିଦ୍ୟୁତ କାଟ ବି ହେଉଛି। ପିଇବା ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା ହେଉଛି, ଦୁଇ ଦିନ ତିନି ଦିନ ଥରେ ଥରେ ଆଉଛି ପାଣି, ଗରମ ପାଣି। ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଖରାର ପ୍ରକୋପ, ଏହା ସହିତ ଜଳ କଷ୍ଟ, କ'ଣ କହିବେ? ଦେଖୁଛୁ ଧୁ ଧୁ ଖରା, ବଲାଙ୍ଗୀରବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଯେନ୍ ଖରା ହେଉଛି ବହୁତ ଅସୁବିଧା ହେଉଛେ। ପ୍ରଥମରେ ତ ପାଣିର ଅସୁବିଧା, ସେଥିପାଇଁ ପାଣିର ପ୍ରଥମରେ ବ୍ୟବସ୍ଥା କରାଯିବା କଥା। ଆଉ ଗୋଟେ ମୁଁ କହିବାର ଲାଗି ଚାହୁଁଛେ, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଯେହେତୁ କି ଖରା ହେଉଛେ ସେଥିପାଇଁ ସମସ୍ତେ ଘରୁ ବାହାରିଲା ବେଳେ ଛତା ଆଉ ପାଣି ବୋତଲ ଆଉ ମାନେ ଟାୱେଲକୁ ଓଦା କରିକି ମୁଣ୍ଡରେ ଦେଇକରି ସମସ୍ତେ ବାହାରକୁ ବାହାରିଲେ ଭଲ ହେତା ବୋଲିକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଚିନ୍ତାରେ ଅଛନ୍ତି ବଲାଙ୍ଗୀରବାସୀ, କାରଣ ଖରାର ପ୍ରକୋପ ଯେଭଳି ଭାବରେ ବଢ଼ୁଛି, ଏହା ସହିତ ଗୋଟିଏ ପ୍ରକାର ଅଘୋଷିତ ବିଦ୍ୟୁତ କାଟ ଏବଂ ଜଳ କଷ୍ଟ ବଲାଙ୍ଗୀରବାସୀଙ୍କର ଦୁଃଖ ବଢ଼ାଇ ଦେଇଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।